ଚାନ୍ଦବାଲି ଠାରୁ ଦିଘି ଜଗନ୍ନାଥ ମନ୍ଦିର ଯାଏଁ ଯାତ୍ରା କରୁଥିବା ବେଳେ ରାସ୍ତାରେ ମୋ ସହିତ କଣ କଣ ଘଟିଲା ଆସନ୍ତୁ କହୁଛି। ତ ଗାଇସ୍ ଆଜିର ଭ୍ଲଗ ଟି ଷ୍ଟାର୍ଟ ହେଉଛି ଗୋଟେ ସୁନସାନ ରାସ୍ତାରେ ଯାଉଥିବା ବେଳେ। କାହିଁକି ନା ଭାଇ ମାନେ ମୁଁ ସକାଳୁ ସକାଳୁ ଗାଧେଇ ପିଧେଇ ବାହାରି ପଳେଇ ଆସିଥିଲି ଆରଡି। ଆଉ ଆରଡିରେ ବାବା ଆଖଣ୍ଡଳ ମଣିଙ୍କୁ ଦର୍ଶନ କରିସାରିବା ପରେ ମୁଁ ପୁଣି ବାହାରି ଯାଇଥିଲି ଦିଘିରେ ଥିବା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଭାଇ ମାନେ ମୁଁ ସକାଳୁ ଘରୁ ବାହାରି ଆସିବା ଠାରୁ ଏପର୍ଯ୍ୟନ୍ତ ଦିନ 12ଟା ହେଲାଣି ମୁଁ ତଥାପି କିଛି ଖାଇ ନଥିଲି। ତ ସେଥିଲାଗି ମୁଁ ତିହିଡିରେ ଥିବା ଗୋଟେ ଢାବା ଆଗରେ ଗାଡି ଅଟକେଇ କିଛି ପେଟ ପୂଜା କରିବାକୁ ଲାଗି ପଡିଲି। ତ ଏଠି କିଛି ଖିଆପିଆ କରିସାରିବା ପରେ ମୁଁ ପୁଣି ବାହାରି ଗଲି ମୋ ଡେଷ୍ଟିନେସନ ଆଡକୁ। ଆଉ ଭାଇ ମାନେ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି ଫାର୍ଷ୍ଟ ରଜରେ ଆମ ଗାଁରେ ବହୁତ ଜୋରସେ ବର୍ଷା ହେଇଥିଲା, କିନ୍ତୁ ଲାଷ୍ଟ ରଜରେ ଏତେ ଜୋରସେ ଗରମ ହେଲା ଯେ ଘରୁ ବାହାରିବା ପୁରାପୁରି ମୁସ୍କିଲ ହେଇଗଲା। ଆଉ ଏଇ ଖରାରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଥିବା ବେଳେ ମୁଁ ଆସି ଫସିଗଲି ଗୋଟେ ଟ୍ରେନ ଲାଇନରେ। ତ ଟ୍ରେନ ଲାଇନ ଟିକୁ ପାର କରି ସାରିବା ପରେ ମୁଁ ପୁଣି ଚାଲିଲି ମୋ ଲୋକେସନ ଆଡକୁ। ଆଉ ମୁଁ ଆଜି ଯେଉଁ ରାସ୍ତାରେ ଯାଉଥିଲି ସେ ରାସ୍ତାର ହାଲତ ଏତେ ଖରାପ ଥିଲା ଯେ ଏସବୁ କିଛି ଦେଖି ମତେ ଭାରି ବିରକ୍ତ ଲାଗିଲା। ତ ଯେମିତି ସେମିତି କଷ୍ଟେ ମଷ୍ଟେ ଗାଡି ଚଲେଇ ସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଅଣ୍ଡରେଇ ବଜାରରେ। ଆଉ ଅଣ୍ଡରେଇ ବଜାର ପାର କରି ସାରି କିଛି ଦୂର ଯାଇ ସାରିବା ପରେ ଫାଇନାଲି ମୁଁ ଦେଖିବାକୁ ପାଇଲି ଦିଘିରେ ଥିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଆଉ ଭାଇମାନେ ଏହି ମନ୍ଦିରଟି ଏତେ ବଡ ଏବଂ ଏତେ ଫେମସ ଯେ ଏହି ମନ୍ଦିରର ସବୁ କିଛି ଦେଖେଇବାକୁ ଗଲେ ଭିଡିଓଟି ବହୁତ ବଡ ହେଇଯିବ। ତ ସେଥିଲାଗି ଆମେ ଦେଖାବା ନେକ୍ସଟ ପାର୍ଟରେ। ଆଉ ଆଜିର ଭ୍ଲଗ ଯଦି ଭଲ ଲାଗିଥିବ ଲାଇକ୍ ଗୋଟେ ନିହାତି କରିବେ। ତ ଆଜି ପାଇଁ ଏତିକ, ରହିଲି, ଜୟ ଜଗନ୍ନାଥ।